21 ଦିନର ନିରବତା ଭାଙ୍ଗିଲେ ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। ଅର୍ଗସ ବିରୋଧରେ କ୍ୟାପ୍ଟେନଙ୍କ ମାନହାନି, ଇସ୍ତାହାର ମାଧ୍ୟମରେ ଅର୍ଗସ ବିରୋଧରେ ଆଣିଲେ ଅଭିଯୋଗ। ଆଉ କହିଲେ ମୋ ନାଁରେ ମିଥ୍ୟା ଖବର ପ୍ରସାରଣ ହୋଇଛି। ଗଣତନ୍ତ୍ର ହେଉଛି ମୁକ୍ତ ଅବାଧ ଅଭିବ୍ୟକ୍ତିର ମନ୍ଦିର, କ୍ୟାପ୍ଟେନ ମିଶ୍ରଙ୍କର କହିବାର ଅଧିକାର ସମ୍ବିଧାନ ସ୍ୱୀକୃତ, ମାନହାନି ମକଦ୍ଦମା କରିବା ବି ତାଙ୍କର ଓ ତାଙ୍କ ପରିବାରର ଆଇନ ସିଦ୍ଧ ଅଧିକାର। ଗଣତନ୍ତ୍ରର ବଡ଼ ଦାଣ୍ଡରେ ଲୋକଙ୍କ ସମସ୍ୟାକୁ ବଡ଼ ପାଟିରେ ଉଠାଇବା ଗଣମାଧ୍ୟମର ଦାୟିତ୍ୱ। ମମିତା ମେହର ଓଡ଼ିଆ ଝିଅ, ତାର ସମ୍ମାନ ଓ ବଞ୍ଚିବାର ଅଧିକାର ସମ୍ବିଧାନ ସମ୍ମତ, କିଏ ଛଡ଼ାଇ ନେଲା ତାର ଅଧିକାରକୁ? ନିର୍ଣ୍ଣୟ ନ୍ୟାୟିକ ପ୍ରକ୍ରିୟାରେ କୋର୍ଟ କରିବେ, ଅଭିଯୁକ୍ତର ବି ନିଜକୁ ସୁରକ୍ଷା ଦେବାର ଅଧିକାର ସମ୍ବିଧାନ ସ୍ୱୀକୃତ। ପୀଡ଼ିତାର ପରିବାର ଅଭିଯୋଗକୁ ଦେଖାଇବା ଆମର ଦାୟିତ୍ୱ। ମମିତାଙ୍କ ବାପା କହିଲେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଶାରୀରିକ ସମ୍ପର୍କ ପାଇଁ ଆସୁଥିଲେ କଲେଜକୁ। ସ୍ଥାନୀୟ ବାସିନ୍ଦା କହିଲେ ମନ୍ତ୍ରୀ ଗାଡ଼ି ଦୂରରେ ରଖି ହଷ୍ଟେଲକୁ ରାତିରେ ଯାଇ ରହିପାରେ ସେମାନେ ଦେଖିଛନ୍ତି। ଛାତ୍ର କହିଲେ କ୍ୟାପ୍ଟେନଙ୍କୁ ଝିଅ ଯୋଗାଉଥିଲା ଗୋବିନ୍ଦ। ଏମାନଙ୍କ ଅଭିଯୋଗ ସର୍ବସାଧାରଣରେ ଉପସ୍ଥାପିତ କରିବା ଅର୍ଗସର ଦାୟିତ୍ୱ। ପ୍ରତ୍ୟେକ ମାସରେ ଦୁଇ ମାସରେ ସେମାନେ ଆସନ୍ତି, ମନ୍ତ୍ରୀ କଲେଜକୁ ଆସନ୍ତି, ମହାଲିଙ୍ଗ କଲେଜକୁ ସେଠି ବସନ୍ତି। ମହାଲିଙ୍ଗ କଲେଜକୁ କାହିଁକି ଆସନ୍ତି? ସେ ପ୍ରେସିଡେଣ୍ଟ ଡାକେ ଅନେକ ଝିଅମାନଙ୍କର ସମ୍ପର୍କ ରଖିବା ପାଇଁ। ଆଉ ତାଙ୍କର କ'ଣ ସମ୍ପର୍କ ରହିଥିଲା? ଶାରୀରିକ ସମ୍ପର୍କ ରଖିବା ପାଇଁ ଆସୁଥିଲେ, ମନ୍ତ୍ରୀ ଆସୁଥିଲେ, ସେ ଗୋବିନ୍ଦ ସାହୁଙ୍କୁ ଧରିକି ସେମାନଙ୍କ ଅତି ଘନିଷ୍ଠ ସମ୍ପର୍କ ଥିଲା ମନ୍ତ୍ରୀ ସାଙ୍ଗରେ। ବାୟୁସେନା ଓ ମା ମାଣିକେଶ୍ୱରୀଙ୍କ ପଛରେ ଲୁଚିବାକୁ ଚାହିଁଛନ୍ତି କ୍ୟାପ୍ଟେନ, ମାତ୍ର ମମିତାଙ୍କ ବାପାଙ୍କ ଅଭିଯୋଗର ଉତ୍ତର ରଖିନାହାନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। କ୍ୟାପ୍ଟେନଙ୍କ ନାଁରେ ଅଭିଯୋଗ, ତାଙ୍କର ରାୟପୁର ଘରେ ଗୋବିନ୍ଦ ଓ ମମିତାଙ୍କୁ ନେଇ ବୁଝାମଣା ବୈଠକ କରିଥିଲେ, ଏହା ସତ କି ମିଛ ତାଙ୍କ ବିବୃତ୍ତିରେ କହିନାହାନ୍ତି କ୍ୟାପ୍ଟେନ। କ୍ୟାପ୍ଟେନ କହିଛନ୍ତି କମ୍, ଲୁଚାଇଛନ୍ତି ବେଶୀ। ଯୌନ କେଳେଙ୍କାରୀର ଅଭିଯୋଗ ଓ ଏହାର ବିତର୍କ ଓଡ଼ିଶାରେ ନୂଆ ନୁହେଁ। ରାଜନୈତିକ ନେତା ଏପରିକି କ୍ଷମତାସୀନ ମୁଖ୍ୟମନ୍ତ୍ରୀ ବି ଆସିଛନ୍ତି ବିବାଦକୁ, ନ୍ୟାୟାଳୟରେ ତ ବିଚାର ହେବ। କ୍ୟାପ୍ଟେନ ଆତ୍ମଗୋପନ ନ କରି ଗଣତନ୍ତ୍ରର ବଡ଼ ଦଣ୍ଡକୁ ଓହ୍ଲାନ୍ତୁ, ଜନତା ହିଁ ସବୁଠୁ ବଡ଼ ବିଚାର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।